ମାନେ ଆମେ ସେ ଆମର ନେଗେଟିଭ ନମ୍ବର ଯେଉଁଟାକି ଋଣାତ୍ମକ ସଂଖ୍ୟା ଏବଂ ଧନାତ୍ମକ ସଂଖ୍ୟାର ଯୋଗଫଳ ଆମେ ସଂଖ୍ୟାରେଖା ମାଧ୍ୟମରେ ବାହାର କରିବା। ତୋର ଗୋଟେ ଏକ୍ଜାମ୍ପଲ ଗୋଟେ ଉଦାହରଣ ଅଛି, 15 ପ୍ଲସ୍ ମାଇନସ୍ 46 ପ୍ଲସ୍ 29। ଓକେ, ଏହାର ଭାଲ୍ୟୁଟାକୁ ଆମେ ସମାଧାନ କରିବାକୁ ପଡ଼ିବ। କେମିତି କରିବା? ପ୍ରଥମେ ଆମେ ସଂଖ୍ୟାରେଖା ମାଧ୍ୟମରେ ଏଇଟାକୁ ବାହାର କରିବା। ଦେଖ ପିଲାମାନେ, ଏଇଟା ମନେକର ହେଲା ଆମର, ଏଇଠୁ ଷ୍ଟାର୍ଟ କରିବା, ଏଇଠୁ ମନେକର ଏଇଟା 0 ପଏଣ୍ଟ ତୁମେ ଦେଖିବା 15। ଓକେ, 15 ତୁମେ 15 15 ପଏଣ୍ଟ ଏତିକି ଆସିଲା, ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି 15। 15 ମାଇନସ୍ 46 ପ୍ରଥମେ ବାହାର କରିବା, 0ରୁ ଏପର୍ଯ୍ୟନ୍ତ ଆସିଗଲା 15, ତାହେଲେ 15ରୁ ତାପରେ ମାଇନସ୍ 46, ତାହେଲେ 0ରୁ ପୂର୍ବରୁ ଆସିବ। ମନେକର ମାଇନସ୍ 46ଟା ହେଲା, 46ଟା ଏଇ ପଏଣ୍ଟରେ ଆସିଲା, ଯେଉଁଟାକି ତୁମର କେଉଁ ଡିଷ୍ଟାନ୍ସଟା ନା ଏଇଠୁ ଆସିବ ଏଇ ଡିଷ୍ଟାନ୍ସ ପର୍ଯ୍ୟନ୍ତ, ଯେଉଁଟାକି ତୁମର ଆସିବ କେତେ ନା 46 ଡିଷ୍ଟାନ୍ସ, ଯେଉଁଟାକି ଆମେ ଆବସୋଲ୍ୟୁଟ୍ ଭାଲ୍ୟୁ ନେଉଛି, ଖାଲି ପଜିଟିଭ ଭାଲ୍ୟୁଟା, ଏଇଟା ହେଲା 46। ଓକେ, ଯେଉଁଟାକି ତୁମର ମାଇନସ୍ ଆସୁଛି, ତାହେଲେ ତୁମେ ଜାଣିଛ ଏଇତକ ଡିଷ୍ଟାନ୍ସ ତୁମକୁ ଜଣା ଅଛି, ଏଇତକ 15, ଟୋଟାଲଟା 46, ତାହେଲେ ଏଇ ଡିଷ୍ଟାନ୍ସରେ ତୁମେ କାଲକୁଲେସନ୍ କରିପାରିବ ଏଇ ଡିଷ୍ଟାନ୍ସଟା, ଏଇ ଡିଷ୍ଟାନ୍ସରେ କେତେ ହେବ। ତାହେଲେ ତୁମେ ଏଇଟାକୁ ଏଇଠୁ ବାହାର କର, ଏଇଠୁ ବାହାର କଲେ କେତେ ହେବ ନା 46 ମାଇନସ୍ 15 ଟୋଟାଲ ଭ୍ୟାଲୁରୁ 15 ଫେଡ଼ି ଦିଅ, ହେଲେ କେତେ ହେଉଛି, 6 5 ଗଲେ 1, 4 1 ଗଲେ 3 ଆସିଲା, ଆସିଲା କେତେ 31। 31ଟା କେଉଁଠି ପଟେ ରହୁଛି, 31ଟା 0ର ଲେଫ୍ଟ ହ୍ୟାଣ୍ଡ ସାଇଡ଼, 0ର ବାମ ପାଶ୍ୱରେ ରହୁଛି, ତ ମାନେ କ'ଣ ଏଇ ଡିଷ୍ଟାନ୍ସଟା ଟୋଟାଲ ହେଲା କେତେ ହେଇଗଲା ନା ଏଇଟା ହେଲା 31 ଆସିଗଲା, ବୁଝିପାରିଲ, ଯେଉଁଟାକି ତୁମ ନେଗେଟିଭ ଆସିବ କାରଣ ବାମ ବାମ ପାଶ୍ୱରେ ରହୁଛି, 31 ଆସିଲା। ମୁଁ ନେଗେଟିଭ ଦେଉନି, ଖାଲି ଆବସୋଲ୍ୟୁଟ ଭାଲ୍ୟୁଟା ଲେଖୁଛି। ଓକେ, ବର୍ତ୍ତମାନ ଏଇ ଫାର୍ଷ୍ଟ ପାର୍ଟଟା ସରିଗଲା, 31 ଆସିଲା, ତାପରେ ତୁମେ 29 ଆଡ଼୍ କରିବ। ଓକେ, ତ ଏପର୍ଯ୍ୟନ୍ତ ତୁମେ ଜାଣିଯାଇଛ କେତେ ହେବ ତୁମର ଏଇଠୁ ଏପର୍ଯ୍ୟନ୍ତ 31 ହେଲା, ତାପରେ ତୁମେ ଆଡ଼୍ କରିବ କେତେ 29। ତାହେଲେ 29ଟା କେଉଁଠୁ ଆଡ଼୍ କରିବ, 29ଟା ପଜିଟିଭ, ତା'ମାନେ କ'ଣ ହେଉଛି ନା 0ରୁ ଏପର୍ଯ୍ୟନ୍ତ 31 ଆସିଲା, ଏଇଠୁ ତୁମେ 29 ଆଡ଼୍ କରିବ, 29ଟା ପଜିଟିଭ ଅଛି, ପଜିଟିଭ ମାନେ କୁଆଡ଼େ ମୁଭ୍ କରିବ, ପଜିଟିଭ ମାନେ ତୁମେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ବା ଡାହାଣ ଆଡ଼କୁ ମୁଭ୍ କରି ଚାଲିବ, ଏଇଟା ମୁଭ୍ କରି ଯିବ କେଉଁ ପର୍ଯ୍ୟନ୍ତ ଯିବ ନା 29। 29 ତୁମର କେଉଁଠି ଆସିବ, ଆସି ଆସି ଏଇଠି ଆସିବ 29ଟା, କାରଣ ଏଇଟା 0 ଲାଇନ୍, ଏଇଟା 29, ବୁଝିପାରିଲ, ଏଇଟା 20 ଲାଇନ୍, ତାହେଲେ ଏଇ ଡିଷ୍ଟାନ୍ସଟା କେତେ ହେଇଗଲା, ଏଇ ଡିଷ୍ଟାନ୍ସ ହେଉଛି 29। ଓକେ, ଯଦି ଏଇଟା 29 ହେଲା, ତାହେଲେ ଏଇ ଡିଷ୍ଟାନ୍ସଟା କେତେ ହେବ ସେ ପଚାରୁଛି, ତାହେଲେ ଏଇ ଡିଷ୍ଟାନ୍ସଟା କେତେ ହେବ, ଆମେ ଜାଣିଛେ ଟୋଟାଲ ଡିଷ୍ଟାନ୍ସଟା 31, ଏଇଠୁ ଏପର୍ଯ୍ୟନ୍ତ ଡିଷ୍ଟାନ୍ସ 31, ଏଇ ତକ ହେଲା କେତେ 29, ତାହେଲେ ଏଇ ଡିଷ୍ଟାନ୍ସଟା କେତେ, ତୁମେ ବର୍ତ୍ତମାନ ବାହାର କରିପାରିବ। 31 ମାଇନସ୍ 29 କରିଦିଅ, 31 ମାଇନସ୍ 29 କଲେ କେତେ ଆସୁଛି, ଦେଖ 9 10 11 ଆସୁଛି କେତେ ନା 2। ଦେଖ ଏଇ ଯେଉଁ 2ଟା ଆସିଲା, 2ଟା ଦେଖ କେଉଁ ପଟେ ଅଛି, 0ର ଯେଉଁ 0ର ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ, ତାହେଲେ କେତେ ହେଇଯିବ, ଆର ମୂଲ୍ୟ କେତେ ହେଲା, -2 -2, ତାହେଲେ ଟୋଟାଲ ଏହାର ଭାଲ୍ୟୁ ହେଇଗଲା କେତେ ନା -2, ବୁଝିପାରିଲ କେମିତି ସମାଧାନ କଲି। ତାହେଲେ ଏଇଟା ତୁମ ପାଇଁ କାମ, ତୁମେ ନିଜେ ସମାଧାନ କର, କୋଶ୍ଚିନ୍ଟା ହେଉଛି କ'ଣ ନା ଫାଇଣ୍ଡ ଦ ସମ୍ -21 +10 -50 ସମାନ କେତେ ହେବ, ଆର ଆନ୍ସରଟିକୁ ସମାଧାନ କରି ତୁମେ ଏ ବକ୍ସ ମଧ୍ୟରେ ଲେଖ। ପ୍ରଥମେ ଆରମ୍ଭ କରିବା ଆମେ ସଂଖ୍ୟାରେଖା ମାଧ୍ୟମରେ, ଏଇଟା ହେଲା ତୁମର ସଂଖ୍ୟାରେଖା, ପ୍ରଥମେ ଆମେ କରିବା -21 +10। ଦେଖ -21 ଏଇଟା ହେଉଛି ତୁମର 0 ଲାଇନ୍, ପ୍ରଥମେ ଦେଖ -21 -21 +10 -5। ଓକେ, ଏଇଠି ତ ପ୍ରଥମେ ଯାଉ ତୁମେ -21, ମନେକର ଏଇ ପଏଣ୍ଟଟା ହେଲା ତୁମର -21। ଓକେ, ଏ ଲେନ୍ଥଟା କେତେ ହେଇଯିବ, ଏ ଲେନ୍ଥଟା ହେଉଛି ତୁମର କେତେ ନା 21, ବୁଝିପାରିଲ, ଏ ଲେନ୍ଥଟା 21 ଆସିଗଲା, କାରଣ 0ରୁ ଲେଫ୍ଟକୁ ରହୁଛି ସେଇଭଳି ଭାବରେ। ତାପରେ +10 +10 ମାନେ କ'ଣ, ଏଇଠୁ ଯିବା ତୁମେ 10, ଯେଉଁଟାକି ତୁମର ରାଇଟ୍କୁ ଯିବ, ରାଇଟ୍କୁ ଗଲେ କୁଆଡ଼େ ଯିବ, 10ଟା ମନେକର ତୁମର ଏଇଠି ଆସିବ, ତାହେଲେ ଏଇତକ ଡିଷ୍ଟାନ୍ସ, ଏଇତକ ଡିଷ୍ଟାନ୍ସ ହେଉଛି ତୁମର 10। 10 କିନ୍ତୁ ପଜିଟିଭ, ପଜିଟିଭ -20 ଥିଲା, କ'ଣ ତୁମର 21ଟା ନେଗେଟିଭ ଥିଲା, ଲେଫ୍ଟକୁ ଆସିଲା, ଏଇଟା କ'ଣ ପଜିଟିଭ। ଓକେ, ତାହେଲେ ଏଇ ପାର୍ଟଟା କେତେ ହେବ,
তুমি জানছো টোটাল ভ্যালুটা হলো 21, এইটা হলো 10, তাহলে এই পার্টটা কত হবে? এই পার্টটা তাহলে এই পার্ট কেমনি বার করিব তুমি? টোটাল 21 রু 10 মাইনাস করে দিও, 10 মাইনাস কলে কত আসছে দেখ, তাহলে আসলে 1, 2 রু 1 গলে 1, আসলে কত? 11। 11টা কোউ পটে রয়েছে দেখ, 11টা তোমার রয়েছে 0 লেফট হ্যান্ড সাইডটা, তার মানে এটা কোন নেগেটিভ রহব, তাহলে এই ভ্যালুটা বাহির গেল তোমার 11 আসিগাল, বুঝিপারল? তারপরে নেক্সট কোন করিবা? নেক্সট হল -50। ওকে, তো -50 আমি জানিগলে কত? 8 এপর্যন্ত হচ্ছে 11, তাহলে এইটু -50 মানে পুনে আমি বামকু যা। ওকে, তাহলে বাম গেলে কোন বার করিবা? তাহলে এইটু আমি -50 যা, এইটু স্টার্ট কর, এইটু মনে কর 50টা তোমার এইটি আসিলা, তাহলে সে কোচি এই লেন্থটা তোমার আসিলা কত? না 50, বুঝিপারল? এইটু এতক আসিগাল 11, এইটু এতক 50 হয়ে, কারণ এইটা মধ্যে নেগেটিভ ভ্যালু, এইটা মধ্যে নেগেটিভ ভ্যালু, তাহলে দুইটা যাক যোগ করে দিও, 50 + 11, মু খালি আবসোলুট ভ্যালুটা নেওছি, 1, 5, 1, 6 আসিগাল 61। তাহলে তোমার এইটু এ পর্যন্ত ভ্যালুটা কত আসিগাল? টোটাল ভ্যালুটা হয়েগাল কত? যদি মেজর করিবা এইটু এ পর্যন্তর ভ্যালুটা হচ্ছে কত? 60, 61 আসিগাল। যেহেতু এইটা 0 র লেফট হ্যান্ড সাইড রয়েছে, তাহলে আর মূল্যটা কত আসব? -61। তাহলে আর ভ্যালু কত আসিগাল? আর ভ্যালু আসিলা -61।